ସୁପର ଏକ୍ସାଇଟେଡ୍ ଅଛି କିନ୍ତୁ ସେ ଆପଣଙ୍କୁ ଦେଖିବା ପାଇଁ ଆସିବେ ଗୋଟେ ଗୋଟେ କଣ୍ଡିସନ ଆପଣ ଯଦି ସେତିକି ଏକ୍ସାଇଟେଡ୍ ବହୁତ ହି ଏନର୍ଜେଟିକ ସାର୍ ଲେଟ୍ସ ୱେଲକମ୍ ୟୁ ଅନ୍ ଷ୍ଟେଜ୍ ଆଣ୍ଡ ଯୋଉ ତୁମର ସେଲ୍ଫି ଚାହୁଁଛନ୍ତି ଜୋରଦାର ତାଳି ବଜାଅ ୱେଲ୍ ଥ୍ୟାଙ୍କ ୟୁ ୱେଲକମ୍ ଶ୍ରଦ୍ଧା ସଚିବ ସାର୍ ଆଣ୍ଡ ମୁଁ କ'ଣ ପଚାରିବି ନିଜେ ଭୁଲି ଓକେ ଏବେ ଆପଣମାନଙ୍କ ପାଖରେ ନିଜେ ସବ୍ୟସାଚୀ ଆସିକି ଅଛନ୍ତି ଯେଉଁଟା ମୁଁ ନିଜେ ବିଲିଭ୍ କରିପାରୁନି ଆପଣମାନେ ଯଦି ବିଲିଭ୍ କରୁଛନ୍ତି କିଛି କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବେ ମୁଁ ପଚାରିବାକୁ ଚାହିଁବି ଆଜି କେମିତି ଫିଲ୍ କରୁଛନ୍ତି ପ୍ରଥମେ ସମସ୍ତଙ୍କୁ ହାଏ ନା ମୁଁ ତମର ଆନ୍ସର ଦେବିନି ମତେ ଯଦି ସେପଟେ କିଏ କିଛି କ୍ୱେଶ୍ଚିନ୍ ପଚାରିବେ ତାହେଲେ ତାଙ୍କର ଆନ୍ସର ଦେବି କିଏ କିଛି ପଚାରିବାକୁ ଚାହୁଁଛନ୍ତି କି କ୍ୱେଶ୍ଚିନ୍ ଆସିବାକୁ ଯାଉଛି ଯାହାର ନାଁ ହଉଛି ଯେତେ ଗୋରି ସେତେ ଷ୍ଟୋରୀ ଓକେ ଓକେ ବଢିଆ ମାନେ ଏବେ ବୁଝିପାରିଲେ ତ ମାନେ ଗୋରୀ ମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଇକି କେତେ ଆଉ ଗୋଟେ ଫିଲ୍ମ ଯୋଉଟା କି ସୁଟିଂ ଆଉ ମାତ୍ର 2 ଦିନ ପରେ ଷ୍ଟାର୍ଟ ହବାକୁ ଯାଉଛି ମତେ ଲାଗୁଛି ବୋଧେ ଏଇଟା ଫାର୍ଷ୍ଟ ଜାଗା ଯୋଉଠି ସେ ଫିଲ୍ମର ଟାଇଟଲ୍ ମୁଁ ଡିକ୍ଲେୟାର କରୁଛି ଟୋକାଟା ଫସିଗଲା ଆଉ ସେଇ ଫିଲ୍ମଟାରେ ସେଇ ଫିଲ୍ମରେ ମୋ ସାଙ୍ଗରେ ଫସିବା ପାଇଁ ଅଛନ୍ତି ପପୁ ପମ୍ପମ୍ ଆଉ ମୁଁ ଏବଂ ପପୁ ପମ୍ପମ୍ଙ୍କ ସାଙ୍ଗରେ ଏଲିନାଙ୍କୁ ଆପଣ ଦେଖିବାକୁ ପାଇବେ ସାର୍ଥକ ଫିଲ୍ମସ୍ର ସେଇଟା ମାନେ ଫିଲ୍ମ ହେବାକୁ ଯାଉଛି ତାର ସୁଟିଂ ଏଇ 2 ଦିନ ପରେ ଷ୍ଟାର୍ଟ ହେବ ବର୍ତ୍ତମାନ 2ଟି ଫିଲ୍ମ ଯାହା କହିଲି ଯେତେ ଗୋରି ସେତେ ଷ୍ଟୋରି ମଜର ପିଲାଟା ବିଗିଡ଼ିଗଲା ଏଇଭଳିଆ କମେଡ଼ି ଫିଲ୍ମକୁ ଭଲ ପାଇଛନ୍ତି କେବଳ ସେଇମାନଙ୍କ ପାଇଁ ହିଁ ଏଇଭଳିଆ ଫିଲ୍ମ ମୁଁ ବର୍ତ୍ତମାନ କରୁଛି ମୁଁ ବର୍ତ୍ତମାନ ଶୁଣିବାକୁ ପାଇଛି ଯେ ଟେକ୍ନୋ ଗୋଟେ ନୂଆ ମୋବାଇଲ୍ ବ୍ରାଣ୍ଡ ଯେଉଁଟାକି ଆକ୍ଚୁଆଲି ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ଆପଣ ଯଦି ଫେସବୁକ୍ରେ ସର୍ଚ୍ଚ କରିବେ ଟେକ୍ନୋ ତାହେଲେ ଗୋଟେ ଭେରିଫାଇଡ୍ ପେଜ୍ ବି ଆପଣ ପାଇବେ ସେଇ ବ୍ରାଣ୍ଡର ତ ବହୁତ ଇଣ୍ଟରେଷ୍ଟିଂ ରେଞ୍ଜର ଫୋନ୍ ବି ଟେକ୍ନୋ ଲଞ୍ଚ କରିବ ବହୁତ ଭଲ ଫୋନ୍ ହେଇଥିବ ଆଉ ଇଣ୍ଡିଆନ୍ ମାର୍କେଟକୁ ଆଖିରେ ରଖିକି ଭଲ ରେଞ୍ଜରେ ଭଲ ପ୍ରାଇସ୍ରେ ନିଶ୍ଚିତ ଭାବେ କଷ୍ଟମର୍ସକୁ ସାଟିସ୍ଫାଇ କରିବେ ୱି କ୍ୟାନ୍ ହୋପ୍ କି ଆପଣ ନେକ୍ସଟ ଟେକ୍ନୋରୁ ମୋବାଇଲ୍ ନେଉଛନ୍ତି ଦେନ୍ ୟୁଜ୍ କରିବେ ନିହାତି ଭାବରେ ମୁଁ ତ ଏତେ ସ୍ମାର୍ଟଫୋନ୍ ୟୁଜ୍ କରେ ଯେ ସେଲ୍ଫି ପରେ ସେଲ୍ଫି ନ ଉଠେଇଲେ ମୋତେ ଭଲ ଲାଗେନି ତ ମୋତେ ଆପଣଙ୍କୁ ଭଲ ଲାଗେନି ମୋତେ ନ ଉଠେଇଲେ ଭଲ ଲାଗେନି ଓକେ ଓକେ ସ୍ମାର୍ଟଫୋନ୍ରେ ମୋର ବେଶୀ ୟୁଜ୍ ହୁଏ ରେଡି ସ୍ମାଇଲ୍ ଥ୍ୟାଙ୍କ ୟୁ ସୋ ମଚ୍ ଆଣ୍ଡ ହଁ କେଉଁଠି ଆସୁଛ ଫୋନ୍ ୟୁଜ୍ କରୁଛ ୟୁଜ୍ କରୁନ ଯେବେ ୟୁଜ୍ କରିବୁ ଏଇଠୁ ନବ ହେଲା ନହେଲେ ଦିଆ ହବନି ଓକେ ନାଇଁ ୟା ଜଷ୍ଟ କିଡିଂ ଆମେ ଷ୍ଟାର୍ଟ କରିବା ଦେଖିଲା ସେ ଲକି ୱିନର କିଏ ଜୟ ଜଗନ୍ନାଥ ସୁମିତ ରଞ୍ଜନ ମହାନ୍ତି ନେକ୍ସଟ କିଏ ଆସିବାକୁ ଚାହିଁବେ ସେକେଣ୍ଡ ପ୍ରାଇଜ୍ ଜିତି ଯାଇଛନ୍ତି ତାପସ ରଞ୍ଜନ ଷଡ଼ଙ୍ଗୀ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ କଂଗ୍ରାଚୁଲେସନ୍ ଆଣ୍ଡ ଆପଣ ଜିତି ଯାଇଛନ୍ତି ସେକେଣ୍ଡ ପ୍ରାଇଜ୍ ଯୋଉଟା କି ରଖି ବିଭୁ ପ୍ରସାଦ ପଣ୍ଡା ଚକ୍ର ଧର ସିଂ ଆଣ୍ଡ କୁପନ୍ ନମ୍ବର 0161 ବିନିତା ପାଣି ଅପରାଜିତା ବିଶ୍ୱାଳ 0284 ଉପରୁ କାଢ଼ ଭିତରେ ଆମର ନାହିଁ
ନେକ୍ସଟ ଦେଖିବା ଦେବ ପ୍ରକାଶ ଦିଦୁଆନୀ ଆଣ୍ଡ ଟିକେଟ ନମ୍ବର 0181 0181। ତାଙ୍କ ପାଇଁ ସେ ଫାଷ୍ଟ ପ୍ରାଇଜ୍ ଜିତି ଯାଇଛନ୍ତି ଆଣ୍ଡ ଫାଇନାଲି ଆମେ ଆମ ୱିନର ବି ପାଇଯାଇଛୁ। ରେଡି ତମେ ଆଗ ଭଗବାନ ଡାକିଛ ଟିକେ ଓମ୍ ନମସ୍ତେ ଭାଇ କହିଛ ତାପରେ ଚାଲ ଲେଟ୍ ସି ହୁ ଇଜ୍ ଦ ଲକି ୱିନର। ଏମ୍ ରବି କୁମାର ଫୋକନ ନମ୍ବର 1098 ଫୋକନ ନମ୍ବର 1098 0198 0198 ଏମ୍ ରବି କୁମାର 0198 ଅଛନ୍ତି। ସବୁବେଳେ ବର୍ତ୍ତମାନ ଯଦି କୁହାଯାଏ ଯେ ଇଣ୍ଟରନେଟ୍ ଯୁଗ, ତାପରେ ଆଉ ଗୋଟେ ଯୁଗ, ତାପରେ ଆଉ ଗୋଟେ ଯୁଗ, ବର୍ତ୍ତମାନ ଯଦି ସ୍ମାର୍ଟଫୋନ୍ର ଯୁଗ, ସ୍ମାର୍ଟଫୋନ୍ ପାଇଁ ଏତେ ଚାହିଦା ଅଛି, ସ୍ମାର୍ଟଫୋନ୍କୁ ପାଖରେ ରଖିବା ପାଇଁ, ପକେଟ୍ରେ ରଖିବା ପାଇଁ, ହାତରେ ଧରିବା ପାଇଁ ସମସ୍ତଙ୍କର ବର୍ତ୍ତମାନ ଚାହିଦା ସେଇଥିପାଇଁ। ଆଉ ସେଇ ସ୍ମାର୍ଟଫୋନ୍ର ଫିଭର ସ୍ମାର୍ଟ ସିଟିରେ ବି ବର୍ତ୍ତମାନ ବହୁତ ଜୋରସୋରସେ ଧରିଛି। ଆଉ ସେଇ ସ୍ମାର୍ଟଫୋନ୍ର ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ବହୁତ ନୂଆ ପ୍ରକାର ସ୍ମାର୍ଟ ଅଫର୍ସ ବି ଇଣ୍ଟ୍ରଡ୍ୟୁସ୍ କରାହେଉଛି। ଯେମିତି ଗୋଟେ ଅଫର୍ ହେଉଛି ବର୍ତ୍ତମାନ, ଯେମିତି ବଜରଙ୍ଗ ଟେଲି ସର୍ଭିସେସ୍ ତରଫରୁ ଆଜି ଯେଉଁ ଏଇଠି ଲକି ଡ୍ର କରାହେଲା, ମୋବାଇଲ ଘରକୁ ନେଇକି ଯିବେ, ତା ସହିତ ଲକି ଡ୍ର ମାଧ୍ୟମରେ ବିଭିନ୍ନ ମାନେ ଆଟ୍ରାକ୍ଟିଭ୍ ପ୍ରାଇଜେସ୍ ମଧ୍ୟ ଆପଣ ପାଇପାରନ୍ତି। ଆଉ ସେଇଭଳିଆ ଗୋଟେ ନୂଆ କନସେପ୍ଟକୁ ନେଇକି ଏଇଠି ଆଜି ଏଇ ଲକି ଡ୍ର କରାହେଇଥିଲା। ମୁଁ ତ ବହୁତ ଦେଖିଲି ଯେ ଯେତିକି ମାତ୍ରାରେ ଗ୍ରାହକ ଆସିଥିଲେ ଆଉ ସେମାନେ ଯେତିକି ଖୁସି ହୋଇକି ଯାଇଛନ୍ତି ଏଇଠୁ, ଏଇଟା ଗୋଟେ ନୂଆ ପରମ୍ପରା ବୋଲି ମୁଁ କହିବି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଓନର୍ମାନଙ୍କୁ ଯେଉଁମାନେ ଏତେ ସୁନ୍ଦର ଭାବରେ ଏଇ ପରିକଳ୍ପନା କରିଛନ୍ତି, ଗ୍ରାହକଙ୍କୁ ଆହୁରି ଅଧିକା ତାଙ୍କୁ ଏଣ୍ଟରଟେନମେଣ୍ଟ ଦେବା ପାଇଁ ମୋତେ ବି ଆଣିଛନ୍ତି, ତାଙ୍କ ସହିତ ଗୋଟେ ନୂଆ ସମ୍ପର୍କ ରଖିବା ପାଇଁ ଗୋଟେ ଲକି ଡ୍ରର ଗୋଟେ ପରିକଳ୍ପନା ବି କରିଛନ୍ତି। ତ ମୁଁ ବହୁତ ଖୁସି ଯେ ଗୋଟେ ଏତେ ବଢ଼ିଆ ଗୋଟେ ଇଭେଣ୍ଟରେ ପବ୍ଲିକ୍ ସାମ୍ନାରେ ରହିଲି। ସାର୍ଥକ ଫିଲ୍ମସ୍ର 23ତମ ଫିଲ୍ମର ନାଁ ଆଜି ପ୍ରଥମ ଥର ପାଇଁ ମୁଁ ଗୋଟେ ପବ୍ଲିକ୍ ଫୋରମ୍ରେ କହିଛି, ଆଉ ସେ ଫିଲ୍ମର ନାଁ ହେଉଛି ଆମର ଟୋକାଟା ଫସିଗଲା। ଆଉ ଏତେ ସୁନ୍ଦର ଗୋଟେ କାହାଣୀକୁ ନେଇକି ପରିକଳ୍ପନା ହେଇଛି, ଆଉ ଯେହେତୁ ସ୍ମାର୍ଟ ସିଟିର ଏଇ ଶହୀଦନଗରରେ ମୁଁ ଆଜି ଏଇ ଟାଇଟେଲ୍ର ପ୍ରଥମ ଥର ପାଇଁ ମୋ ଫ୍ୟାନ୍ସମାନଙ୍କ ସାମ୍ନାରେ କହିଛି, ଆଶା କରୁଛି ମାନେ ଯେଉଁମାନେ ଆଜି ଏଇଠି ପ୍ରେଜେଣ୍ଟ ଥିଲେ ଆଉ ଯେଉଁମାନେ ବର୍ତ୍ତମାନ ମୋତେ ଏଇଠି ଦେଖୁଛନ୍ତି ଟିଭିରେ କିମ୍ବା ୟୁଟ୍ୟୁବରେ, ସେମାନେ ସମସ୍ତେ ଏଇ ଫିଲ୍ମକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଏଇ ସିନେମାରେ ମୋ ସାଙ୍ଗରେ ମୋ ସହିତ ପପୁ ପମ୍ପମ୍ ଅଛନ୍ତି, ଏଲିନା ଅଛନ୍ତି, ଗୋଟେ ଜବରଦସ୍ତ ଷ୍ଟାରକାଷ୍ଟ, ଜବରଦସ୍ତ ଟିମ୍କୁ ନେଇକି ସାର୍ଥକ ମ୍ୟୁଜିକ୍ ତରଫରୁ ଏଇ ଫିଲ୍ମଟି ତିଆରି ହେଉଛି ଟୋକାଟା ଫସିଗଲା। ଗୋଟେ ନୂଆ ହ୍ୟାଣ୍ଡସେଟ୍ ବି ଲଞ୍ଚ ହେଉଛି ଟେକ୍ନୋ, ଯେଉଁଟାକି ମାନେ ଗୋଟେ ଫରେନ୍ ବ୍ରାଣ୍ଡ, ଆଉ ସେଇ ଫରେନ୍ ବ୍ରାଣ୍ଡର ବହୁତ ଚାହିଦା ବି ଅଛି। ଆମେ ଯଦି ଆଜିକା ଦିନରେ ଦେଖିବା ବିଭିନ୍ନ ନୂଆ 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 କମ୍ପାନୀ ଆସୁଛନ୍ତି, କିନ୍ତୁ ସେଇ ଭିତରେ ଟେକ୍ନୋ ଗୋଟେ ଏମିତି ବ୍ରାଣ୍ଡ ଯିଏକି ଅଲରେଡ଼ି ଫରେନ୍ କଣ୍ଟ୍ରିଜ୍ମାନଙ୍କରେ ତା'ର ଚାହିଦା ବହୁତ ବଢ଼ିଆ ରହିଛି। ଆଉ ତା'ର ଆଜି ମୁଁ ଦେଖିଲି କ୍ୟାମେରା କ୍ଲାରିଟି ବି ବହୁତ ଭଲ ଥିଲା, ତ ନିହାତି ଭାବେ ସେଇଟା ଯେଉଁ ଓଡ଼ିଶାକୁ ବର୍ତ୍ତମାନ ଆସିଛି, ତା'ର ବିଜନେସ୍, ତା'ର ଯେଉଁ ଚାହିଦା ଏଠିକାର ଓଡ଼ିଶାର ମାର୍କେଟକୁ ଦେଖିକି ବି ତା'ର ପ୍ରାଇସ୍ ଫିକ୍ସ କରାହେଇଛି, ତ ନିହାତି ଭାବେ ଦର୍ଶକ ଆଉ ଆମର ଯେଉଁ ଅଛନ୍ତି ଗ୍ରାହକ ତାଙ୍କୁ ଆକୃଷ୍ଟ କରିବ। ଆମେ ଆକ୍ଚୁଆଲି ଦୋକାନ ଯେତେବେଳେ କରିଥିଲୁ, ଆମେ ଗୋଟେ ମାନେ ଆମେ ଗୋଟେ ଇନ୍ସେଣ୍ଟିଭ୍ ରଖିଥିଲୁ କି ଆମେ ଗୋଟେ କଷ୍ଟମର୍ ପାଇଁ ଗୋଟେ ସୁବିଧାଯୋଗ୍ୟ ଗିଫ୍ଟ ଗୋଟେ ବାହାର କରିବୁ, ତ ଦୁର୍ଗା ପୂଜା ଅଫର୍ରେ ଆମେ ଗୋଟେ ଗିଫ୍ଟଟା ଆନାଉନ୍ସମେଣ୍ଟ କଲୁ କି ଆମେ 3 ମାସ ଗୋଟେ ସ୍କିମ୍ କରିବୁ, ଯେଉଁଥିରେ କି ଆପଣଙ୍କ କଷ୍ଟମର୍ ମାନେ ଯେକୌଣସି ସ୍ମାର୍ଟଫୋନ୍ କିଣୁଛନ୍ତି ଯେକୌଣସି ବ୍ରାଣ୍ଡର, ତାକୁ ଆମେ ଗୋଟେ ଇଲେକ୍ଟ୍ରିକ୍ କୁପନ୍ ଦେବୁ, ଯେଉଁଟାକି ଲକି ଡ୍ର ଅଲ୍ କଷ୍ଟମର୍ଙ୍କ ସାମ୍ନାରେ ଡ୍ର ହେବ, ଯେଉଁଟାକି ଟ୍ରାନ୍ସପାରେଣ୍ଟ ରଖିବୁ, ଆଉ ସେଇଟାକି ଯେଉଁଟାକି ଆଜି ସୁଯୋଗ ମିଳିଲା କଷ୍ଟମର୍ଙ୍କ ସହଯୋଗରେ ସବୁଙ୍କ ଥ୍ରୁରେ ଆମେ ଆଜି ସେଇଟାକୁ ଲକି ଡ୍ର କରିଛୁ। ଦେଖନ୍ତୁ ଟେକ୍ନୋ ଗୋଟେ ବହୁତ ଭଲ ବ୍ରାଣ୍ଡଟା, ଟେକ୍ନୋ ଅବିକା ତା'ର ମାର୍କେଟ ଇଣ୍ଡିଆ ମାର୍କେଟରେ ଲଞ୍ଚ କରିଥିଲା, ବଟ୍ ଓଡ଼ିଶା ମାର୍କେଟରେ ସେ ଆସିନଥିଲେ, ଯେତିକି ଅବିକା ଆସିଲେ ସେ ମାର୍କେଟରେ ଅବିକା ବୁମ୍ କରୁଛନ୍ତି, ଯେଉଁଟାକି ତାଙ୍କ କମ୍ପିଟିଟର୍ ଦେଖିବା ପାଇଁ ଗଲେ ବହୁତ ଭଲ ଭଲ ବ୍ରାଣ୍ଡ ସହିତ ସେ କମ୍ପିଟ୍ କରୁଛନ୍ତି, ଆଉ ଯେଉଁ ରେଞ୍ଜରେ ସେ ଫୋନ୍ ଦେଉଛନ୍ତି, ଯେଉଁ କମ୍ପିଟିଭ୍ ବ୍ରାଣ୍ଡରେ ଯେଉଁ ପ୍ରାଇସ୍ରେ ଦେଉଛନ୍ତି, ତା ତୁଳନାରେ କେହି ବି ଦେଇପାରିବେନି ଆଜିକା ଡେଟ୍ରେ। ଆମେମାନେ ସମସ୍ତେ ଟେକ୍ନୋ ଗୋଟେ ଅଫର୍ ଦେଉଛି 151 ଦିନରେ, ତାଙ୍କର ରିପ୍ଲେସମେଣ୍ଟ ୱାରେଣ୍ଟି ଦେଉଛି, ପ୍ଲସ୍ ବାଇବ୍ୟାକ୍ ଅଫର୍ ଦେଉଛି। ଆପଣ ଦେଖନ୍ତୁ ବର୍ଷକ ପରେ ଫୋନ୍ଟା ଆପଣ ଚାହୁଁଛନ୍ତି, କଷ୍ଟମର୍ଙ୍କର ସମସ୍ତଙ୍କ ଇଚ୍ଛା ଥାଏ ନୂଆ ନୂଆ ଫୋନ୍ ଧରିବାର, ଯେତେବେଳେ ନୂଆ ଫୋନ୍ ଧରିବା ଇଚ୍ଛା ଥାଏ ସେମାନେ ଚାହାନ୍ତି କି ଆମ ଫୋନ୍ର ପ୍ରାଇସ୍ଟା ଭଲ ମିଳୁ, ସେ ପ୍ରାଇସ୍ ଭ୍ୟାଲ୍ୟୁଟା ଯେଉଁଟାକି 50% ବାଇବ୍ୟାକ୍ରେ ଟେକ୍ନୋ କମ୍ପାନୀ ନେବା ପାଇଁ ଇଚ୍ଛାିତ ଅଛି, ଆଉ ସେ ନେବ ବି ଆଗକୁ ଭଲ ଭଲ ମଡ଼େଲ ଆଣିବ, ସେମିତି ବାଇବ୍ୟାକ୍ ଅଫର୍ ବି ଆଣିବ। ମୁଁ ତ ଆଶା କରିନଥିଲି ଆଉ ଫାଷ୍ଟ ପ୍ରାଇଜ୍ ପାଇବେଲି, ମୁଁ ଆସିକି ଫେରିଯାଉଥିଲି, ଆଉ ମୋ ଭାଇ ଜଣେ କହିଲେ ଆଉ ଏତେ ବାଟ ପରିଶ୍ରମ କରିକି ଆସିଛେ ମାନେ ଆଉ ନେଇକି ଯିବା, ଆଉ ଭଲ ଲାଗିଲା ଆଉ ବଜରଙ୍ଗୀରୁ ମୋବାଇଲ ନେଇକି, ଆଉ ଯାହା ନେବି ଯେତେବେଳେ ନେବି ବଜରଙ୍ଗୀରୁ ନେବି, ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛି ବଜରଙ୍ଗୀରୁ ସବୁ ମୋବାଇଲ ନେବା ପାଇଁ।